ଆଜିର 40ଟି ଅନୁଚିନ୍ତା ଯାହା ଆପଣଙ୍କ ଜୀବନକୁ ବଦଳାଇ ଦେବ। 1. ଦୁନିଆରେ ସବୁଠାରୁ କଠିନ କାମ ହେଲା ନିଜେ ନିଜକୁ ଖୁସି ରଖିବା। ସେଥିପାଇଁ ଖୁସିର ମଉକା ମିଳିଲେ ତାକୁ ଅଣଦେଖା କରନ୍ତୁ ନାହିଁ। 2. ସମୟ ଯେବେ ପରୀକ୍ଷା ନିଏ ସବୁ ଦିଗରୁ ପ୍ରହାର କରିଥାଏ। ସେ ଧନୀ ହେଉ ବା ଗରିବ, ଜ୍ଞାନୀ ହେଉ ବା ଅଜ୍ଞାନୀ। 3. ଚେଷ୍ଟା କରୁଥିବା ଲୋକ କେବେ ଜୀବନରେ ହାରି ନଥାଏ ଓ ଅନ୍ୟକୁ ଦେଖି ଈର୍ଷା କରୁଥିବା ମଣିଷ ତା ଜୀବନରେ କେବେ ସଫଳତା ପାଇନଥାଏ। 4. ହସ ଓ ନୀରବତା ଦୁଇଟି ଯାକ ଭାରି ଶକ୍ତିଶାଳୀ। ହସ ଦ୍ୱାରା ବହୁ ଅସୁବିଧାର ସମାଧାନ ହୋଇଯାଇଥିବା ବେଳେ ନୀରବତା ଦ୍ୱାରା ବହୁ ଅସୁବିଧା ଅଣଦେଖା କରି ହେଉଥାଏ। 5. ଆଜିକାଲି ଦୁନିଆରେ ପାଖରେ ପଇସା ଥିଲେ ହାଉ ଆର୍ ୟୁ, ପାଖରେ ପଇସା ନଥିଲେ ହୁ ଆର୍ ୟୁ। 6. ଯାହା ବି କରୁଛ କର, ନିଜ ପାଇଁ ଖାଅ ପିଅ, ଭଲ ପୋଷାକ ପିନ୍ଧ, ଦାନ କର, ଜୀବନର ଲକ୍ଷ୍ୟ ବି ରଖ। ଅପଚୟ ଓ ଅହଙ୍କାରଠୁ ସବୁବେଳେ ଦୂରେଇ ରୁହ। ମନେ ରଖ ତୁମେ ପୃଥିବୀର ଅତିଥି, ମାଲିକ ନୁହେଁ। 7. କାହାର ଦୁଃଖ ସମୟରେ ଥଟ୍ଟା ପରିହାସ କରିବା ଉଚିତ ନୁହେଁ। କିଏ ଜାଣେ ସମୟ କେତେବେଳେ ବଦଳିଯିବ ଓ ଆମର ସେହି ପରିସ୍ଥିତି ହୋଇଯିବ। 8. ଚିତା ଆଉ ଚିନ୍ତା ଭିତରେ କେବଳ ଏତିକି ଫରକ, ଚିତା ଗୋଟିଏ ନିର୍ଜୀବକୁ ଜାଳି ପୋଡ଼ି ପାଉଁଶ କରିଦେଇଥାଏ ଆଉ ଚିନ୍ତା ଗୋଟିଏ ଜୀବିତକୁ ଜାଳି ପୋଡ଼ି ପାଉଁଶ କରିଦେଇଥାଏ। 9. ଉପଦେଶ ଦେବା ସହଜ କିନ୍ତୁ ଉପାୟ ବତାଇବା ଭାରି କଷ୍ଟ। ଅନ୍ୟର ଦୁଃଖକୁ ଦେଖି ଅନେକ ଦୁଃଖୀ ହୁଅନ୍ତି ସତ, କିନ୍ତୁ କେହି ଦୁଃଖ ଦୂର କରିବା ପାଇଁ ଆଗେଇ ଆସନ୍ତି ନାହିଁ। 10. ଜୀବନରେ ଗୋଟିଏ ଜିନିଷ କେବେ ଡିଲିଟ୍ ହୁଏ ନାହିଁ ଆଉ ସେଇଟା ହେଉଛି ସ୍ମୃତି। 11. ଶାନ୍ତି ମନୁଷ୍ୟର ଏକ ଅନ୍ତର୍ନିହିତ ଗୁଣ। ଶାନ୍ତି ପାଇବାକୁ ହେଲେ ଆମକୁ ଅନ୍ତର୍ମୁଖୀ ହୋଇ ନିଜ ଭିତରକୁ ଯିବାକୁ ପଡ଼ିବ। ଭିତର ଜିନିଷକୁ ବାହାରେ ଖୋଜିବା ଅଜ୍ଞାନତା ଅଟେ। 12. ଶାନ୍ତି ରୂପକ ଚୁମ୍ବକ ଅଶାନ୍ତ ଆତ୍ମାମାନଙ୍କୁ ଶାନ୍ତ କରିବାର ଶକ୍ତି ରଖିଥାଏ। 13. ଶାନ୍ତି ଓ ସହନ ଶକ୍ତି ଶୀତତାପ ନିୟନ୍ତ୍ରିତ ମେସିନ୍ ଭଳି ମଣିଷର କାର୍ଯ୍ୟକ୍ଷମତାକୁ ବଢ଼ାଏ। 14. ମନ ଶାନ୍ତ ଓ ନିଶ୍ଚଳ ରହିଲେ ବିଜୟ ଅବଶ୍ୟମ୍ଭାବୀ। ଏହା ଶୀତଳ ଲୁହା ପରି, ଯାହା ଉତ୍ତପ୍ତ ଲୌହକୁ କାଟିପାରେ ଓ ବଙ୍କା କରିପାରେ। 15. କୁଟିଳ ବୁଦ୍ଧି ବ୍ୟକ୍ତି କେତେବେଳେ ମାନସିକ ଶାନ୍ତି ଉପଭୋଗ କରିପାରେ ନାହିଁ। ତାର କୁଟିଳତା ତାକୁ ବନ୍ଧନଯୁକ୍ତ କରି ରଖେ। 16. ପ୍ରଥମେ ନିଷ୍ପତ୍ତି ନିଅ, ତାପରେ କାମ ଆରମ୍ଭ କର। 17. ଅର୍ଥ ଏବଂ ଧର୍ମ ହେଉଛି କର୍ମର ଆଧାର। 18. ଶତ୍ରୁ କେବଳ ଦଣ୍ଡର ଯୋଗ୍ୟ ହୋଇଥାଏ। 19. କଠୋର ସ୍ୱର ଅଗ୍ନି ଅପେକ୍ଷା ଅଧିକ ତୀବ୍ର ଆଘାତ ଦେଇଥାଏ। 20. ଶକ୍ତିଶାଳୀ ଶତ୍ରୁକୁ ଦୁର୍ବଳ ବୋଲି ଭାବି ତାଙ୍କୁ ଆକ୍ରମଣ କରାଯିବା ଉଚିତ। 21. ତୁମ ଅପେକ୍ଷା ଅଧିକ ଶକ୍ତିଶାଳୀ ଏବଂ ସମାନ ବଳ ସହିତ ଶତ୍ରୁତା କର ନାହିଁ। 22. ମନ୍ତ୍ରଣାକୁ ଗୁପ୍ତ ରଖି କାର୍ଯ୍ୟ ସମ୍ପାଦନ କଲେ ସିଦ୍ଧ ହୋଇଥାଏ। 23. ଯୋଗ୍ୟ ସହାୟକ ବିନା ନିଷ୍ପତ୍ତି ନେବା ଅତ୍ୟନ୍ତ କଷ୍ଟକର ହୋଇଥାଏ। 24. କିଛି ପାଇବାକୁ ହେଲେ କିଛି ହରାଇବାକୁ ପଡ଼ିଥାଏ। ହୁଏତ ସେଥିପାଇଁ କିଛି ଲୋକ ନୂଆ ସାଥୀଟିଏ ପାଇଗଲେ ପୁରୁଣା ସାଥୀଟିକୁ ହରାଇ ଦିଅନ୍ତି। 25. ଏ ଜୀବନରେ କିଏ ଭରସା ପାଇଁ କାନ୍ଦିଥାଏ, ପୁଣି କିଏ ଭରସା କରି କାନ୍ଦିଥାଏ। 26. ସଂସାରରେ କେବେ ମଧ୍ୟ ତିନୋଟି ଜିନିଷ ଲୁଚି ରହିପାରେ ନାହିଁ, ସୂର୍ଯ୍ୟ, ଚନ୍ଦ୍ର ଏବଂ ସତ୍ୟ। 27. ଜଣେ ପୁରୁଷ ତା ସ୍ତ୍ରୀ ଠାରୁ ତିନୋଟି ଜିନିଷର ଅଧିକ ହେବା ଉଚିତ। ବୟସ,
ଜ୍ଞାନ ଓ ଧନ। 28 ଜଣେ ସ୍ତ୍ରୀ ତା ସ୍ୱାମୀଠାରୁ 5ଟି ଜିନିଷରେ ଅଧିକ ହେବା ଉଚିତ। ଧୈର୍ଯ୍ୟ, ସ୍ପଷ୍ଟତା, ଭଲ ପାଇବା, ବୁଦ୍ଧିମତା, ପ୍ରାର୍ଥନା ବା ଈଶ୍ୱର ବିଶ୍ୱାସୀ। 29 ସ୍ୱାମୀ ଏବଂ ସ୍ତ୍ରୀ ଦୁଇ ଜଣ 3ଟି ଜିନିଷରେ ସମାନ ହେବା ଉଚିତ। ବୁଝାମଣା, ସହନଶକ୍ତି, ପରସ୍ପର ସମ୍ମାନ। 30 ବନ୍ଧୁତ୍ୱ LIC ଭଳି ହେବା ଦରକାର। ଜିନ୍ଦଗୀ କେ ସାଥ ବି ଜିନ୍ଦଗୀ କେ ବାତ ବି। 31 ଯଦିଓ ଭଗବାନ ମୋତେ ମୋର କଠିନ ପରିଶ୍ରମର ଫଳ ଅନ୍ୟମାନଙ୍କ ତୁଳନାରେ ଡେରିରେ ଦିଅନ୍ତି, କିନ୍ତୁ ମୁଁ ଅନ୍ୟମାନଙ୍କ ଠାରୁ ଭଲ ଜିନିଷ ପାଇଥାଏ। 32 ପ୍ରତ୍ୟେକ ବ୍ୟକ୍ତି ଛାୟା ଏବଂ ଦର୍ପଣ ପରି ବନ୍ଧୁତା କରିବା ଉଚିତ, କାରଣ ଛାୟା କେବେ ବି ଛାଡ଼େ ନାହିଁ ଏବଂ ଦର୍ପଣ କେବେ ବି ମିଛ କହେ ନାହିଁ। 33 ସମସ୍ୟାର ଅନ୍ତିମ ସମାଧାନ ହେଉଛି କ୍ଷମା, ତେଣୁ କ୍ଷମା କରିଦିଅ କିମ୍ବା ମାଗିନିଅ। 34 ଯଦି ଆପଣ ଜୀବନରେ ବହୁତ ସଫଳ ହେବାକୁ ଚାହାନ୍ତି, ତେବେ ଆପଣଙ୍କୁ ବହୁତ ଯତ୍ନ ସହକାରେ ପରିଶ୍ରମ କରିବାକୁ ପଡ଼ିବ। 35 ପ୍ରକୃତ ବନ୍ଧୁ ତୁମ ସହିତ ସମସ୍ତ ପ୍ରକାରର ଭଲ ଏବଂ ମନ୍ଦ ବିଷୟରେ କଥା ହେବେ, କିନ୍ତୁ ଠକ କେବଳ ପ୍ରେମର ସହିତ କଥା ହିଁ ହେବ। 36 ଅତୀତ ବିଷୟରେ ଚିନ୍ତା କର ନାହିଁ, ଏହାକୁ ଭୁଲିଯାଅ। ଅତୀତ କଥା ଚିନ୍ତା କରିଲେ ଉନ୍ନତି କରିପାରିବ ନାହିଁ। 37 ଯାହାର ଆତ୍ମା ସଂଯମ ସେ ଆତ୍ମନିର୍ଭରଶୀଳ ହୋଇଥାଏ। 38 ଚତୁର ବ୍ୟକ୍ତିମାନେ ସେମାନଙ୍କର ସ୍ୱାର୍ଥ ପାଇଁ ଅନ୍ୟମାନଙ୍କୁ ସେବା କରିଥାନ୍ତି। 39 ମନ୍ଦ ସ୍ତ୍ରୀ ଜଣେ ବୁଦ୍ଧିମାନ ଲୋକର ଶରୀରକୁ ମଧ୍ୟ ଦୁର୍ବଳ କରିଦିଏ। 40 ନିଆଁରେ ନିଆଁ ଲଗାଇବା ଉଚିତ ନୁହେଁ, ଅର୍ଥାତ୍ କ୍ରୋଧିତ ବ୍ୟକ୍ତିଙ୍କୁ ଅଧିକ କ୍ରୋଧ ଦିଆଯିବା ଉଚିତ ନୁହେଁ। ବନ୍ଧୁଗଣ, ଯଦି ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।